ନମସ୍କାର, ମୁଁ ଶୁଭ୍ରାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏନ୍ସାଇକ୍ଲୋ ଓଡ଼ିଆକୁ। କ୍ରିକେଟ ଭାରତୀୟ ଉପମହାଦ୍ୱୀପରେ କ୍ରିକେଟ ଖାଲି ଏକ ଖେଳ ନୁହଁ, ଏହା ଏକ ଧର୍ମ ବୋଲି କୁହାଯାଏ। ଭାରତୀୟ ଉପମହାଦ୍ୱୀପ କହିଲେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ନେପାଳ ଓ ଭୁଟାନକୁ ବୁଝାଏ। ଏହି ଏରିଆକୁ ଫରେନରମାନେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବା ଭାରତୀୟ ଉପଦ୍ୱୀପ ବୋଲି କୁହନ୍ତି। ଆମ ଏହି ଏରିଆରେ ସବୁଠାରୁ ଅଧିକ ବିଭିନ୍ନତା ଦେଖାଯାଏ। ବିଭିନ୍ନ ଧର୍ମ, ଭାଷା ଏବଂ ବିଭିନ୍ନ ଦେଶ ଭିତରେ ଯୁଦ୍ଧ, ଆତଙ୍କବାଦ ହେଲେ କୁହାଯାଏ କି ସବୁ ସମସ୍ୟାର ଗୋଟେ ସଲ୍ୟୁସନ୍ ହେଉଛି କ୍ରିକେଟ। କେବଳ ଭାରତୀୟ ଉପମହାଦ୍ୱୀପ ନୁହଁ, ଅନ୍ୟ ଦେଶଗୁଡ଼ିକ ଯେଉଁଠି କ୍ରିକେଟ ବହୁତ ଲୋକପ୍ରିୟ, ସେ ଦେଶଗୁଡ଼ିକ ହେଲା Australia, New Zealand, south Africa, West Indies ବା କାରିବିଆନ୍ ଓ ୟୁକେ ଦେଶଗୁଡ଼ିକ, ଯେମିତି ଇଂଲଣ୍ଡ, ଆୟାରଲାଣ୍ଡ, ସ୍କଟଲାଣ୍ଡ, ୱେଲ୍ସ। କ୍ରିକେଟର ଇତିହାସ: 1200ରୁ 1300 ମସିହା ସମୟରେ କ୍ରିକେଟ ଖେଳ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ସେ ସମୟରେ କ୍ରିକେଟ ବ୍ୟାଟ୍ ଏବେର ହକି ଷ୍ଟିକ୍ ପରି ଦେଖାଯାଉଥିଲା। ବୋଲରମାନଙ୍କର ବାଉନ୍ସ ବଲ୍କୁ ସାମ୍ନା କରିବା ପାଇଁ ବ୍ୟାଟ୍ର ଆକାର ଚେଞ୍ଜ କରାଗଲା। 1600ରୁ 1700 ମସିହା ସମୟରେ ଇଂଲଣ୍ଡରେ କ୍ରିକେଟ ଲୋକପ୍ରିୟ ହେବାକୁ ଲାଗିଲା ଏବଂ 1700ରୁ 1800 ମଧ୍ୟରେ ଇଂଲଣ୍ଡରେ କ୍ରିକେଟ କ୍ଲବ ତିଆରି ହେବାକୁ ଲାଗିଲା। ବ୍ରିଟିଶ ଶାସନ ସମୟରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ଖେଳିବାକୁ ଯାଉଥିଲା। ପ୍ରତିବର୍ଷ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ଖେଳିବାକୁ ଯାଉଥିଲା। 1846ରେ ଅଲ୍ ଇଂଲଣ୍ଡ ଏକ୍ସଆଇ ଗଠନ କରାଗଲା। ଇମ୍ପେରିଆଲ କ୍ରିକେଟ କନଫରେନ୍ସ ଗଠନ କରାଗଲା। ମେମ୍ବର ଥିଲେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା। ବ୍ରିଟିଶ ଶାସନ ଦ୍ୱାରା ହିଁ କ୍ରିକେଟ ବିଭିନ୍ନ ଦେଶକୁ ଯାଇଛି। ବ୍ରିଟିଶ ଶାସନ ସମୟରେ ଇଂଲଣ୍ଡ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ଖେଳ ହେଉଥିଲା, ଯାହାର ନାଁ ଆସେସ୍। ଏବେ ମଧ୍ୟ ଆସେସ୍ ସିରିଜ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରତିବର୍ଷ ହେଉଛି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପାଇଁ ଆସେସ୍ ସିରିଜ୍ ୱାର୍ଲଡ କପ୍ ଠାରୁ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ। 1928ରେ ୱେଷ୍ଟଇଣ୍ଡିଜ୍ ଆଇସିସିକୁ ଜଏନ୍ କଲା। ୱେଷ୍ଟଇଣ୍ଡିଜ୍ ବହୁତ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପକୁ ନେଇକି ହେଇଛି। ଅଲଗା ଖେଳଗୁଡ଼ିକରେ ସେ ଦ୍ୱୀପଗୁଡ଼ିକ ଅଲଗା ଅଲଗା ଟିମ୍ ହୋଇ ଖେଳୁଥିଲା ବେଳେ କ୍ରିକେଟରେ ସେମାନେ ଗୋଟେ ଟିମ୍ ହୋଇ ୱେଷ୍ଟଇଣ୍ଡିଜ୍ ନାଁରେ ଖେଳନ୍ତି। କାରିବିଆନରେ ବ୍ରିଟିଶ ଶାସନ ସମୟରେ ସେ ଏ ଦ୍ୱୀପଗୁଡ଼ିକୁ ନେଇ ୱେଷ୍ଟଇଣ୍ଡିଜ୍ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା ଏବେ ମଧ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍ ଗୋଟିଏ ଟିମ୍ ହୋଇ ଖେଳୁଛି। ପରବର୍ତ୍ତୀ ସମୟରେ 50 ଓଭର ଖେଳ ଆରମ୍ଭ ହେବାକୁ ଲାଗିଲା। 1975ରେ ପ୍ରଥମ ବିଶ୍ୱକପରେ ୱେଷ୍ଟଇଣ୍ଡିଜ୍ ବିଜୟ ହେଲା ଏବଂ ଦ୍ୱିତୀୟ ବିଶ୍ୱକପରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବିଜୟ ହେଲା। ୱେଷ୍ଟଇଣ୍ଡିଜ୍ ଟିମ୍କୁ ସେ ସମୟରେ ହରାଇବା ବହୁତ କଷ୍ଟସାଧ୍ୟ ଥିଲା, ଯାହାକି ଅସମ୍ଭବ ଥିଲା। ୱେଷ୍ଟଇଣ୍ଡିଜ୍ର ଷ୍ଟ୍ରଙ୍ଗ ବୋଲିଂ ଆଟାକ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ମାନେ ଖେଳିପାରୁନଥିଲେ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ସେ ସମୟରେ ଡୋମିନେଟ୍ କରୁଥିଲା। ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ପରେ ୱେଷ୍ଟଇଣ୍ଡିଜ୍କୁ କ୍ରିକେଟରେ ସାମିଲ କରାଯାଇଥିଲା ଏବଂ ତାପରେ ନ୍ୟୁଜିଲାଣ୍ଡ ମଧ୍ୟ କ୍ରିକେଟରେ ସାମିଲ ହେଲା। ପରବର୍ତ୍ତୀ ସମୟରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଜିମ୍ବାୱେ ଇତ୍ୟାଦି ଟିମ୍ କ୍ରିକେଟରେ ଯୋଗ ଦେଲେ। 1983ରେ ତୃତୀୟ ବିଶ୍ୱକପରେ ଆଶ୍ଚର୍ଯ୍ୟ ଭାବେ ଭାରତ ବିଶ୍ୱକପ୍ ଜିତିଲା ୱେଷ୍ଟଇଣ୍ଡିଜକୁ ହରାଇ, ଯାହାଦ୍ୱାରା ଭାରତରେ କ୍ରିକେଟର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। ଏବଂ 1987ରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଲା ଏବଂ ଧୀରେ ଧୀରେ ଅଷ୍ଟ୍ରେଲିଆ ସବୁଠାରୁ ଷ୍ଟ୍ରଙ୍ଗ ଟିମ୍ ହୋଇ ଆଗକୁ ବଢ଼ିବାକୁ ଲାଗିଲା। 1992ରେ ପାକିସ୍ତାନ ଏବଂ 1996ରେ ଶ୍ରୀଲଙ୍କା ଜିତି ଏବଂ ତାପରେ 1999, 2003 ଏବଂ 2007ରେ ଲଗାତାର ତିନି ଥର ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିଥିଲା। ଅଷ୍ଟ୍ରେଲିଆ ସବୁଠାରୁ ଶକ୍ତିଶାଳୀ ଦେଶ ଭାବେ ଉଭା ହେଲା। ଅଷ୍ଟ୍ରେଲିଆକୁ ସେ ସମୟରେ ହରାଇବା ଏକ ପ୍ରକାର ଅସମ୍ଭବ ଥିଲା। ଏବଂ 2011ରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଲା, ଯାହାଦ୍ୱାରା ଭାରତରେ ଲୋକପ୍ରିୟତା କ୍ରିକେଟର ଅଧିକ ହେବାକୁ ଲାଗିଲା। ଏବଂ 2015ରେ ପୁଣି ଅଷ୍ଟ୍ରେଲିଆ ଜିତିଲା ଏବଂ 2019ରେ ଇଂଲଣ୍ଡ ବିଶ୍ୱକପ୍ ଜିତିଥିଲା। ସାଉଥ ଆଫ୍ରିକା କ୍ରିକେଟର ଏକ ଶକ୍ତିଶାଳୀ ଦେଶ ହେଇଥିବା ସତ୍ତ୍ୱେ ତାକୁ 21 ବର୍ଷ କ୍ରିକେଟରୁ ବ୍ୟାନ୍ କରିଦିଆଯାଇଥିଲା। ସାଉଥ ଆଫ୍ରିକାରେ କଳା ଗୋରା ଭେଦଭାବ ବହୁତ ଦେଖାଯାଏ। ସାଉଥ ଆଫ୍ରିକା ଗଭର୍ଣ୍ଣମେଣ୍ଟ ଏକ ନିୟମ କରିଥିଲା କି ସାଉଥ ଆଫ୍ରିକା ଟିମ୍ କେବଳ ଧଳା ଦେଶଗୁଡ଼ିକ ସହିତ ଖେଳିବ, ଧଳା ଲୋକ ରହୁଥିବା ଦେଶଗୁଡ଼ିକ ସହିତ ଖେଳିବ, ଯେମିତିକି ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ଏବଂ ସାଉଥ ଆଫ୍ରିକା ଅନ୍ୟ କୌଣସି ଦେଶ ସହିତ ଖେଳିପାରିବ ନାହିଁ। ଏହି ନିୟମକୁ ବିରୋଧ କରି ଆଇସିସି ତାଙ୍କ ଦେଶ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ସାଉଥ ଆଫ୍ରିକା ଦଳକୁ 21 ବର୍ଷ ବ୍ୟାନ୍ କରିଦେଇଥିଲା। 1992ରେ ସେ ବ୍ୟାନ୍ ହଟିଥିଲା ଏବଂ ସାଉଥ ଆଫ୍ରିକା ଇଣ୍ଡିଆ ସହିତ କ୍ରିକେଟ ଖେଳିଥିଲା। ପରବର୍ତ୍ତୀ ସମୟରେ ଜିମ୍ବାୱେ କ୍ରିକେଟ ମଧ୍ୟ ସେହି କଳାଗୋରା ଭେଦଭାବ ଯୋଗୁଁ ବହୁତ ପ୍ରଭାବିତ ହୋଇଥିଲା। ଏବେ ମଧ୍ୟ ଜିମ୍ବାୱେ କ୍ରିକେଟ ଟିମ୍କୁ ବ୍ୟାନ୍ କରିଦିଆଯାଇଥିଲା କିଛି ଦିନ ପାଇଁ। କ୍ରିକେଟର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଟେଷ୍ଟ କ୍ରିକେଟ 5 ଦିନ ଧରି ହେଉଥିବାରୁ ନୂଆ ଦେଶମାନେ ଟେଷ୍ଟ କ୍ରିକେଟ ଖେଳିପାରୁନଥିଲେ ଏବଂ 50 ଓଭରିଆ ଖେଳ ମଧ୍ୟ ଗୋଟେ ଦିନ ଚାଲୁଥିଲା। ଏଣୁ ଏହାକୁ ଦୃଷ୍ଟିରେ ରଖି ଇଂଲଣ୍ଡରେ ଟି 20 ଆରମ୍ଭ ହେଲା, ଯାହାକି 20 ଓଭରର ଖେଳ, ଯାହାକି କେବଳ 2 ଘଣ୍ଟାରେ ସରିଯାଉଥିଲା। ଟି 20 ଆରମ୍ଭ ହେବା ଦ୍ୱାରା ବିଭିନ୍ନ ଦେଶ କ୍ରିକେଟ ଖେଳିବାକୁ ଲାଗିଲେ। 2007ରେ ଟି 20 ବିଶ୍ୱକପ୍ ହେଲା ଏବଂ ପ୍ରଥମ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଭାରତ ଚାମ୍ପିଅନ୍ ହେଲା। ଏହାଦ୍ୱାରା ଭାରତରେ କ୍ରିକେଟ ଅଧିକ ଲୋକପ୍ରିୟ ହେବାକୁ ଲାଗିଲା ଏବଂ ଭାରତ 2008ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଲଞ୍ଚ କଲା। ଆଇପିଏଲ୍ରେ ବିଭିନ୍ନ ଦେଶର ଖେଳାଳି ମିଶିକରି ଖେଳିବେ। ଭାରତର ବିଭିନ୍ନ ସହରକୁ ନେଇ ଦଳ ତିଆରି କରାଗଲା। ବଡ଼ ବଡ଼ ବ୍ୟବସାୟୀ ଓ ସିନେମା ଷ୍ଟାରମାନେ ଟିମ୍ କିଣିଲେ, ଯେମିତିକି ଶାହରୁଖ ଖାନ, ମୁକେଶ ଆମ୍ବାନୀ, ପ୍ରୀତି ଜିଣ୍ଟା, ବିଜୟ ମାଲ୍ୟା, ଶିଳ୍ପା ସେଟ୍ଟି ଇତ୍ୟାଦି। କ୍ରିକେଟ ସହ ନାଚ, ଗୀତ ଏବଂ ସବୁ ମନୋରଞ୍ଜନ ହେବାକୁ ଲାଗିଲା। କୋଟି କୋଟି ଟଙ୍କାରେ ଖେଳାଳି ବିକ୍ରି ହେଲେ। ସବୁ ଦେଶର ବଡ଼ ବଡ଼ ଖେଳାଳି ଭାରତରେ ଖେଳିବାକୁ ଆସୁଥିଲେ। ଧୀରେ ଧୀରେ କ୍ରିକେଟର ଘର ଇଂଲଣ୍ଡରୁ ଭାରତ ଆଡ଼କୁ ସିଫ୍ଟ ହେଲା। କିନ୍ତୁ ଆଇପିଏଲ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଥିଲା, ମ୍ୟାଚ୍ ଫିକ୍ସିଂ। ଏମିତିରେ ବି ମ୍ୟାଚ୍ ଫିକ୍ସିଂ ଆଇପିଏଲ୍ ପୂର୍ବରୁ ଇଣ୍ଟରନ୍ୟାସନାଲ୍ କ୍ରିକେଟର ମଧ୍ୟ ହୋଇଥିଲା, ଯେମିତିକି ପାକିସ୍ତାନ କ୍ରିକେଟ, ଇଣ୍ଡିଆ ଏବଂ ଅନ୍ୟ କ୍ରିକେଟ ବୋର୍ଡ଼ରେ ପୂର୍ବତନ ଖେଳାଳିମାନେ ମ୍ୟାଚ୍ ଫିକ୍ସିଂ ପାଇଁ ବ୍ୟାନ୍ ହୋଇଛନ୍ତି। କିନ୍ତୁ ଆଇପିଏଲ୍ରେ ଅଧିକ ମ୍ୟାଚ୍ ଫିକ୍ସିଂ କରାଯାଉଥିଲା, ଅଧିକ ବେଟିଂ, ଜୁଆ ହେଉଥିଲା। ବିଭିନ୍ନ ଖେଳାଳି ମ୍ୟାଚ୍ ଫିକ୍ସିଂରେ ଧରା ପଡ଼ିବା ପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ମ୍ୟାଚ୍ ଫିକ୍ସିଂଠୁ ଖେଳକୁ ଦୂରେଇ ରଖାଯାଉଛି। ବର୍ତ୍ତମାନ କ୍ରିକେଟ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଖେଳ। ପ୍ରଥମରେ ଫୁଟବଲ୍ ଥିଲାବେଳେ ଦ୍ୱିତୀୟ ବୃହତ୍ତମ ଖେଳ କ୍ରିକେଟ। ଅଧିକାଂଶ ଦେଶ ଫୁଟବଲ୍ ଖେଳୁଥିଲା ବେଳେ ଯେତିକି ବି ଦେଶ କ୍ରିକେଟ ଖେଳନ୍ତି, ସେମାନଙ୍କର ଜନସଂଖ୍ୟା ବହୁତ ଅଧିକା ଥାଏ। ଏମିତିରେ ବି କୁହାଯାଏ, ଯେଉଁ ଯେଉଁ ଦେଶମାନଙ୍କୁ ବ୍ରିଟିଶ ଶାସନ କରୁଥିଲା, ସେଇ ଦେଶମାନେ ହିଁ କ୍ରିକେଟ ଖେଳୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଦେଶମାନେ ମଧ୍ୟ କ୍ରିକେଟକୁ ଖେଳିବାକୁ ଲାଗିଲେ ଏବଂ ବର୍ତ୍ତମାନ କ୍ରିକେଟର ପପୁଲାରିଟି ସବୁଠୁ ଅଧିକ ବେଗରେ ବଢ଼ିବାକୁ ଲାଗୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।